ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ନିଜ ନିଜ ଲାଇଫ୍ରେ ମଧ୍ୟ ବହୁତ ଭଲ ଭାବ ଆଉ ଖୁସିରେ ଥିବେ। ଆମେ ମା ପୁଅ ବାହାରିଲୁ ମାଛ ଆଣିବାକୁ। ଚାଲନ୍ତୁ ଦେଖିବା ମାଛ ମାର୍କେଟ ଆଉ ମାଛ ଧରିକି ଆଇବା। ଆଇଲା ପରେ ରୋଷେଇ କରିବା, ରୋଷେଇ କରି ଖାଇବା ଆଉ ଖାଇସାରି ଆପଣମାନଙ୍କୁ ମୁଁ କହିବି ମୋ ମାଛ ତରକାରୀ କେମିତି ଲାଗୁଥିଲା ଆଉ ଆମେ କେମିତି ରୋଷେଇ କରୁଛୁ। ଆମେ ଯାଉଛୁ ମୋ ପୁଅର ମୋର ମାଛ ଆଣିବାକୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ଯାଉଛୁ ଆମେ ମାଛ ଆଣିବାକୁ। ତୁ ପୁଅ ଆସି ମୋର ବାହାରିଗଲାଣି ମାଛ ଆଣିବାକୁ। ମୁଁ ଯାଇକି ମାର୍କେଟରୁ ମାଛ ନେଇକି ପଳେଇ ଆସିଲିଣି। ଆଉ ଦେଖନ୍ତୁ, ଏଇଟା ହେଉଛି ମୁଁ ଭାକୁର ମାଛ ଆଣିଛି 500। ଆଉ ଏଇଟା ହେଉଛି କୁକୁଡ଼ାର ଯେଉଁ କଲିଜା ଆଉ ଯେଉଁ କ'ଣ କୁହନ୍ତି କରାଡ଼, ତାକୁ ଆଣିଛି ମୁଁ ଭାଜିବାକୁ। ଚାଲନ୍ତୁ ଦେଖିବା। ତାପରେ ମୁଁ ଆପଣମାନଙ୍କୁ ଭଲସେ ଧୋଇକି କେମିତି ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଠି କଲିଜା ଆଉ କରାଡ଼କୁ ପୁରା ଭଲ ଭାବରେ ସଫା କରି ଏଇଠି ଧୋଇ ଧାଇକି ରଖିଦେଇଛି। ଆଉ ଏଇଠି ହେଲା ମାଛଟାକୁ ପୁରା ଫ୍ରେଶ୍ ଭାବରେ ଧୋଇ, ହଳଦୀ ଲୁଣ ଗୋଳେଇ ତାକୁ ଭାଜିକି ପୁରା ରଖିଦେଇଛି। ଆଉ ଏପଟେ ଅଛି ମସଲା। ଆଉ ଏପଟେ ମାଛ ରୋଷେଇ ପାଇଁ ମୋର ମସଲା ଅଧା ହେଇଗଲାଣି। ଆଉ ଏପଟେ ଭାଜିବା ପାଇଁ ପିଆଜ ବି ମୋର ଅଧା ହେଇଗଲାଣି। ଆଉ ଆମେ ଏଠି ଏବେ ମସଲା ଆଡ଼୍ କରିବା। ଆଉ ଗରମ ଏମିତି ହେଉଛି, ମାନେ ପ୍ରବଳ। ଦେଖନ୍ତୁ କେତେ ଗରମ, ମାନେ ପୁରା ମୋର ପୁରା ଝାଳ ନାଳ ବାହାରି ପୁରା ନଈ ବନ୍ଧ ହେଇଗଲାଣି ମୁହଁର ଦେହ ସାରା ଯାକେ। ପୁରା ପ୍ରବଳ ଗରମ। ଗରମ ରୋଷେଇ କରିବା ଭାରି କଷ୍ଟ। କ'ଣ କରିବା, ଖାଇବାକୁ ତ ପଡ଼ିବ ପୁଣି ରୋଷେଇ କରିକି। ଦେଖନ୍ତୁ, ମୋ ପିଆଜ ହେଇସାରିଲାଣି। ପିଆଜ ହେଇକି ମୁଁ ଏଠି ମସଲା ଆଡ଼୍ କରିଛି। ଆଉ ତାପରେ ଆମେ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ଯାହା ଅଛି ସବୁ ମସଲା ତକ ସବୁ ଆଡ଼୍ କରିଦେବା। ଆପଣମାନେ କେମିତି ରୋଷେଇ କରନ୍ତି, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଆଉ ଏପଟେ ବି ମସଲା ପୁରା ହେଇଗଲାଣି। ଆମେ ଏଠି ଟିକେ ଚିକେନ୍ ମସଲା ଆଡ଼୍ କରିଦେବା ନା। ଆମର ତ ଫିସ୍ ଫିସ୍ ମସଲା ନାହିଁ, ତେଣୁକରି ମୁଁ ଚିକେନ୍ ମସଲାଟାକୁ ଆଡ଼୍ କରୁଛି। ବେଳେବେଳେ ଆଡ଼ଜଷ୍ଟ କରିବାକୁ ପଡ଼େ। ବେଳେବେଳେ କ'ଣ, ମୁଁ ସବୁବେଳେ ଆଡ଼ଜଷ୍ଟ କରିଦେଉଛି। ମୋର ସେମିତି କିଛି ମାନେ ସେପାରେଟ୍ ନାହିଁ। ତାପରେ ଦେଖନ୍ତୁ, ମୁଁ ଟିକେ ଏଠି ପାଣି ଆଡ଼୍ କରିଦେବି। ଆଉ ସେପଟେ ମସଲା ଇଏ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ମୋ ମସଲା ପୁରା ଲାଗିଗଲାଣି। ଦୁଇପଟେ ଯାଏଁ ଗୋଟେ ଥର ମୁଁ ରୋଷେଇ କରୁଛି ଆଉ ଆଉ ଗୋଟେ ହାତରେ ମୁଁ ଫୋନ୍ ଧରି ଭିଡ଼ିଓ କରୁଛି। ଦେଖନ୍ତୁ କେତେ କଲର୍ ଆସିଲାଣି। ଏଠି ସବୁ ମସଲା ଏବେ ଆଡ଼୍ କରିବା ଆମେ ଧୀରେ ଧୀରେ। ଦେଖନ୍ତୁ, ଆଉ ମୁଁ ଏଇଠି ମସଲାରେ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ପକେଇ ନାହିଁ, ପକେଇବି ଆଉ ଟିକେ ମସଲା ସିଝି ସାରିଲା ପରେ। ଆଉ ମୁଁ ଏବେ ଏଇଥିରେ ଟମାଟୋ ଆଡ଼୍ କରିବି। ଭଲ ଭାବେ ମସଲା ସିଝିଲା ପରେ ଆମେ ଗୋଳେଇବା ତାକୁ। ମସଲା ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ପୁରା ଭଲ ଭାବରେ ହେଇ ଆସିଲାଣି। ଆଉ ଆମେ ଏବେ ଏଠି ଦେଖନ୍ତୁ, ଆକୁ ଏଇଠି ପକେଇବା ଆଉ ଭଲ ଭାବରେ ଗୋଳେଇବା, ଘାଣ୍ଟିବା, ରୋଷେଇ କରିବା। ଖାଇ ତାପରେ ହେଲା ପରେ ଖାଇବା ଆଉ କ'ଣ। ଦେଖନ୍ତୁ, ମାଛଟାକୁ ମୁଁ ପକେଇ ଦେଇ ସାରିଲିଣି ଆଉ ମାଛ ତରକାରୀ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ପରେ ଆମର ମାଛ ତରକାରୀ ରେଡ଼ି। ଏପଟେ ଦେଖନ୍ତୁ, ମୁଁ ପୁରା ମସଲା କଷି ତାକୁ ପୁରା ଇଏ କରି ଭଲ ଭାବରେ ମୁଁ ଗୋଳେଇ ତାକୁ ଭାଜୁଛି। ଆଉ ଇଏ ତ ହେଇନି, ଏଇନା ଜଷ୍ଟ ପକେଇଛି। ସେ ହେଲା ବେଳେ ଆଉ ଅଧଘଣ୍ଟା ଦରକାର ମୋତେ। ଆଉ ହଉ, ଧୀରେ ଧୀରେ ହେବ। ଆଉ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି।